हार्निया दोष टिके अच्छी कौन टिके करंतु लड्डू मुत्यान अवतार ಈಗಿನ ಸಂಚಾರಿ ದೇವರ ಸಂಚಾರ ಮಾಡುತ್ತ ಭಕ್ತರ ಮನಿಯ ಬೆಳಕನ್ನ ಮಾಡ್ಯಾರ କାଲି ତମ ଘର ଯୋଉ ପ୍ରସବ ଆସିଥିଲା ତମେ ବିଦା କରିଥିଲ କେଟା ବାର କରିଛ ତୁମେ କେତେଟା ଆଗାର କରିଛ ତୁମେ ତମ ତମର ପଇସା ନାହିଁ ଆରେ ପଇସାରେ ପୋତି ଦେବ ତମକୁ କେଟା ବାର କରିଛ ତୁମେ ଆଉ କେବେ ତାକୁ ଗଣେ ବୁଝିଲା ସେଇ ପିଲାକୁ ବାହାର କରିଛ ତୁମେ ବୁଝିଲା ସେଇ ପିଲାକୁ ବାହାର ରହିବ ହଉ ବାବା ମୁଁ ଆପଣଙ୍କ କଥା ମାନି କିଛି ଗୋଟେ କରିବି କୋଉଟା ಲಡ್ಡು ಮುತ್ಯಾನ ಅವತಾರ ಈಗಿನ ಸಂಚಾರಿ ದೇವರ ಸಂಚಾರ ಮಾಡುತ್ತ ଆରେ ତ ଟାନ୍ ଫୁଟିଗଲାଣି କାଲି ଆଶୀର୍ବାଦ ଦିଆ ହବ ତମ ହୃଦୟ କରିଦେବି ହେଲା ବାବା ଆଜି ଆଶୀର୍ବାଦଟେ ଦେଇଥାନ୍ତେ ଫ୍ୟାନ୍ ଚଳିଗଲେ ଆଶୀର୍ବାଦ କେମିତି ଦେବି କାଲି ତମ ହୃଦୟ କରିଦେବି ହଉ ବାବା ମୁଁ କିଛି ଗୋଟେ ବ୍ୟବସ୍ଥା କରୁଛି ଟିକେ ଛାଡ଼ି ଦିଅ